ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟର ଆରମ୍ଭ ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ ଆରମ୍ଭ ହେଉଛି। ସେ ଜାଣିବାକୁ ଚାହୁଁଥିଲେ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଏବଂ ତାଙ୍କ ସୈନ୍ୟଗଣ କ'ଣ କରୁଛନ୍ତି, ଏହା ସହ ପାଣ୍ଡୁପୁତ୍ର ଏବଂ ସୈନ୍ୟଗଣ କ'ଣ କରୁଛନ୍ତି। ଏହାପରେ ଦୁଇ ସୈନ୍ୟଗଣଙ୍କ ଶୂରବୀରମାନଙ୍କ ବର୍ଣ୍ଣନା। ଏହାପରେ ଆସେ ଅର୍ଜୁନଙ୍କ ମନରେ ଥିବା ଦ୍ୱନ୍ଦ୍ୱ, ଅର୍ଥାତ୍ ବିଷାଦ। ଚାଲନ୍ତୁ ଶୁଣିବା ଅର୍ଜୁନ ବିଷାଦ ଯୋଗ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇ ମୋର ଏବଂ ପାଣ୍ଡୁପୁତ୍ର କ'ଣ କରୁଛନ୍ତି? ଧୃତରାଷ୍ଟ୍ର ଜାଣିବାକୁ ଚାହୁଁଛନ୍ତି ଯୁଦ୍ଧ କ୍ଷେତ୍ରରେ ପ୍ରକୃତରେ କ'ଣ ଘଟୁଛି। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଦେଖିପାରୁନଥିଲେ, କିନ୍ତୁ ଆଖିରେ ଅନ୍ଧ ଥିଲେ, ମନ କିମ୍ବା ମସ୍ତିଷ୍କରେ ନାହିଁ। ତାଙ୍କୁ ଜଣାଥିଲା କି ସେ ଧର୍ମ ସହ ନାହାନ୍ତି, କାରଣ ଧର୍ମ ତ ସେଠି ରହେ ଯେଉଁଠି ଶ୍ରୀକୃଷ୍ଣ ଅଛନ୍ତି। ନିଜ ପୁତ୍ର ମୋହରେ ସେ ଶାନ୍ତି ଜାଗାରେ ଯୁଦ୍ଧ ସ୍ୱୀକାର କରିଥିଲେ, କିନ୍ତୁ ସେ ଜାଣିଛନ୍ତି ଏହି ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ସହଜ ନାହିଁ। ଆମେ ଯେବେ ଜୀବନରେ କିଛି ଭୁଲ କରୁ, ଆମେ ମଧ୍ୟ ଜାଣିଥାଉ ଆମର କର୍ମର ଫଳ ଭଲ ହୋଇନପାରେ ବୋଲି। ଏହିପରି ଧୃତରାଷ୍ଟ୍ରଙ୍କ ସହ ମଧ୍ୟ ଘଟୁଛି। ସେ ମଧ୍ୟ ଏହି ଡର ଏବଂ ଆଶଙ୍କାରେ ଦେଖାଯାଉଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଦିବ୍ୟ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।